ସଂଘର୍ଷ ଯାହାର ଅନ୍ୟ ନାମ ସଫଳତା। ଆଉ ଏ ସଂଘର୍ଷ ଓ ସଫଳତାର ଚକା ଭୁଁରିରେ ଫସିଥାଏ ମଣିଷ। ସଫଳତା ପାଇଁ କେତେ ଯେ ତାକୁ ସଂଘର୍ଷ କରିବାକୁ ପଡ଼େ ସେ କେବେ ଜାଣିନଥାଏ। ଯାହାର ଏକ ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁର ସହରରେ। ଆଜି ପ୍ରକାଶ ପାଇଛି ଯୁକ୍ତ ଦୁଇ ରେଜଲ୍ଟ। ଅନେକ ଛାତ୍ରଛାତ୍ରୀଙ୍କ ପରି ଜୟପୁର ସହର ପିଆର୍ ପେଟାର ଅଚ୍ୟୁତ ରାୟ ମଧ୍ୟ ପାସ୍ କରିଛନ୍ତି, କିନ୍ତୁ ତାଙ୍କ ସଂଘର୍ଷର କାହାଣୀ ଆଜି ସମସ୍ତଙ୍କୁ ଚକିତ କରିଛି। ତାଙ୍କ କାହାଣୀ ଆଜି ଅନେକଙ୍କ ପାଇଁ ପ୍ରେରଣା ପାଲଟିଛି। ଚଳିତ ବର୍ଷ ଜୟପୁର ସହରରେ ଥିବା ବିକ୍ରମ ଦେବ କଲେଜରେ ବିଜ୍ଞାନରେ ପରୀକ୍ଷା ଦେଇ ଶତକଡ଼ା 60 ଭାଗ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସବୁଠାରୁ ବଡ଼ କଥା, 2019 ଅଚ୍ୟୁତ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ, ପରେ ପୁଣି 2022 ସେ ଜୟପୁର ବିକ୍ରମ ଦେବ କଲେଜରେ ଯୁକ୍ତ 2 ପରୀକ୍ଷା ଦେଲେ। ସମୟ ଦୂରତାର ଏ ମୁଖ୍ୟ କାରଣ ହେଲା କ୍ୟାନ୍ସର। ବିଶାଖାପାଟନାମରେ ପଢ଼ିବା ସମୟରେ କ୍ୟାନ୍ସରରେ ପୀଡ଼ିତ ହୋଇଥିଲେ ଅଚ୍ୟୁତ। ପରେ ଚିକିତ୍ସା ପାଇଁ ବାରମ୍ବାର ତାଙ୍କୁ ଆନ୍ଧ୍ରପ୍ରଦେଶ ଯିବାକୁ ପଡ଼ୁଥିଲା। ଆଜି ନିଜେ ଜୀବନ ଯୁଦ୍ଧରେ ସଫଳତା ପାଇବା ପରେ ନିଜ ଭବିଷ୍ୟତକୁ ମଧ୍ୟ ଉଜ୍ଜଳ କରିପାରିଛନ୍ତି। ତେବେ ଏହି ସଫଳତା ପଛରେ ତାଙ୍କ ପରିବାରର ଦୀର୍ଘଦିନର ସଂଘର୍ଷ ଆଉ ତାଙ୍କ ଅଦମ୍ୟ ଧୈର୍ଯ୍ୟ ତାଙ୍କୁ ଏଠାରେ ଛିଡ଼ା କରିଥିବା କହିଛନ୍ତି। ମୋତେ ଟେନ୍ଥ ପରେ ମୋର ହେଲ୍ଥ ଟିକେ ବହୁତ ଖରାପ ଥିଲା। ଟେନ୍ଥ ମୋର 65% ରଖିଲି, ସେଇଟା କେତେ କଷ୍ଟ ରଖିଲି। ତାପରେ ନେଇକି ମୁଇଁ ସବୁ ହେଇଗଲା ଭାବିଲୁ। ତାପରେ ଫାର୍ଷ୍ଟ ଇୟର୍ ଚୈତନ୍ୟରେ ଜଏନ୍ ହେଲୁ। ଚୈତନ୍ୟ ଜଏନ୍ ହେଲା ପରେ ଆମକୁ ଧୀରେ ଧୀରେ ସବୁକୁ ପଡ଼ିଲା, ମୋତେ ପଡ଼ିଲାନି ସେଠି। ଆଉ ଫୁଡ଼୍ ପ୍ରୋବ୍ଲେମ୍ ଫାର୍ଷ୍ଟ ବାହାରିଲା, ତାପରେ ଅଭିୟସ୍ଲି ସିରିୟସ୍ ହେଇଗଲା। ମୁଁ ଗୋଟା କହିଲି ବାବା ମାମାକୁ, ମୁଇଁ ପାସ୍ ହେବି, ଦେଖେଇବି, ପାସ୍ ହେଲି। ସେପଟେ ଆଜି ତାଙ୍କର ଏହି ସଫଳତାକୁ ନେଇ ସେ ପାଠ ପଢ଼ୁଥିବା କଲେଜ ଓ କୋଚିଂ ପାଇଁ ଯାଉଥିବା ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସହ ଅଧ୍ୟାପକମାନେ ବି ଖୁସି ପ୍ରକଟ କରିଛନ୍ତି। କାରଣ କଲେଜରେ ପଢ଼ୁଥିବା ଅନେକ ପିଲାମାନଙ୍କ ମଧ୍ୟରୁ ଅଚ୍ୟୁତ ଥିଲେ ଭିନ୍ନ। କାରଣ ରୋଗାକ୍ରାନ୍ତ ମଧ୍ୟରେ ସେ ନିୟମିତ କଲେଜ ବି ଯାଉଥିଲେ ଆଉ ପାଠ ବି ପଢ଼ୁଥିଲେ। ଗୋଟେପଟେ ଚିକିତ୍ସା ଓ ଅନ୍ୟପଟେ ଅସହ୍ୟ ଯନ୍ତ୍ରଣା ତାଙ୍କୁ ପ୍ରତିଟି ମୁହୂର୍ତ୍ତରେ ଭାଙ୍ଗିବାକୁ ବାଧ୍ୟ କରିଥିଲା, କିନ୍ତୁ ସବୁକୁ ମାତି ସଫଳତାର ସ୍ୱାଦ ଚାଖିଲେ ଅଚ୍ୟୁତ। ପୁଅର ଏହି ସଫଳତାକୁ ନେଇ ବାପା କହିଛନ୍ତି, ମୋ ପୁଅର ଏହି ଶତକଡ଼ା 60 ଭାଗ ମାର୍କ ମୋ ପାଇଁ ଶତକଡ଼ା 100 ସଙ୍ଗେ ସମାନ। ପରସେଣ୍ଟେଜ୍ କମ୍ ଆଣିଲେ ବି ସେ 100 ଆଣିଲା ପରେ ମୁଁ ଖୁସି ଅଛି। ଆମେ ସେ ଯେତିକି ଷ୍ଟ୍ରଗଲ୍ ହେଇଛି, ସେ କେତେ ସଫର ହେଇଛି, ସେ ସଫରକୁ ଦେଖିଲେ ଆଉ ମୁଁ ଖୁସି ଅଛି। କାହିଁକି ସେ 3 ଡିସ୍କଣ୍ଟିନ୍ୟୁ କରିକି ବି ବିଲ୍ରେ ପଡ଼ିକି ସେତିକି ମାର୍କ ଆଣିଲା, ମୁଁ ତେଣୁ ଖୁସି ଅଛି। ପି ଅଚ୍ୟୁତ ବୋଲି ଗୋଟେ ପିଲା, ତା'ର ପ୍ରାୟ କେମୋ ସରିଯାଇଛି, ବ୍ଲଡ଼୍ କ୍ୟାନ୍ସର ହେଇଥିଲା। ଫାର୍ଷ୍ଟ ଇୟର୍ରୁ ଜଏନ୍ କଲାବେଳକୁ ସେ ପୁରା ୱିକ୍ ହେଇଯାଇଥିଲା। ସେ ପ୍ରାୟ ବହୁତ ଦିନ ସେ ଭେଲୋରେ ରହେ, ଭେଲୋରେ କେମୋ ନେଉଥିଲା। ସେକେଣ୍ଡ ଇୟର୍ ବେଳକୁ ଗୋଟେ 2 ପଳେଇଥିଲା। ମୁଁ ଆଶା କରିନଥିଲି ତା'ର ରେଜଲ୍ଟ ଭଲ ହେବ ବୋଲି, କିନ୍ତୁ ସେ ପିଲାକୁ ମୁଁ ଏନକରେଜ୍ କରିବା ପାଇଁ ତାକୁ କହୁଥିଲି ତା'ର ଫାର୍ଷ୍ଟ କ୍ଲାସ୍ ହେଇଯିବ ବୋଲି। କିନ୍ତୁ ସେକେଣ୍ଡ କ୍ଲାସ୍ ରେଜଲ୍ଟ ଆସିଥିଲେ ମଧ୍ୟ ସେଇଟା ଯେତେ ରେଜଲ୍ଟ ହେଇଛି ବର୍ତ୍ତମାନ 100% ରେଜଲ୍ଟ ହେଲେ ବି ଏଇ ରେଜଲ୍ଟଟା ମୋତେ ବହୁତ ଆନନ୍ଦ ଦେଇଛି। କଥାରେ ଅଛି, ଯଦି କଷ୍ଟ କରିଛେ ତ କୃଷ୍ଣ ନିଶ୍ଚୟ ମିଳିବ। ଆଜି ଏହି କଥାକୁ ସତ କରି ଦେଖାଇଛନ୍ତି ଜୟପୁରର ଯୁକ୍ତ 2 ବିଜ୍ଞାନରେ ପାଠ ପଢ଼ୁଥିବା ଛାତ୍ର ଅଚ୍ୟୁତ ରାଓ। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।